ଦେଖନ୍ତୁ କୌଣସି ଅଞ୍ଚଳର ବିକାଶ ଯଦି ଦେଖାଯାଏ ବୋଲେ ତାଙ୍କର ଇତିହାସଟା ହିଁ ମୁଖ୍ୟ ଥାଏ। ଆଜି ଆମର ଖୁସିର କଥା କି ଆମର ଭାରତ ଦେଶରେ ହିନ୍ଦୀ ଭାଷା ବହୁତ ମାତ୍ରାରେ ପ୍ରଚଳିତ, ଆଉ ଓଡ଼ିଶାର ଇତିହାସ ଯଦି ହିନ୍ଦୀ ଭାଷାରେ ଲେଖା ହୋଇଯାଉଛି ତାର ଉନ୍ମୋଚନ ପ୍ରଧାନମନ୍ତ୍ରୀ କରୁଛନ୍ତି ବୋଲେ ନିଶ୍ଚିତ ଆମର ଓଡ଼ିଶାର ଇତିହାସଟା ବିଭିନ୍ନ ଇଲାକାର ଲୋକମାନେ ପଢ଼ିବେ, ଦିଲ୍ଲୀର ଲୋକ ପଢ଼ିବେ, ରାଜସ୍ଥାନ ଲୋକ ପଢ଼ିବେ, ମଧ୍ୟପ୍ରଦେଶ ଲୋକ ପଢ଼ିବେ, ଯେଉଁମାନେ ଜାଣିନାହାନ୍ତି କି ଓଡ଼ିଶାର ମାନେ ପ୍ରକୃତ ଇତିହାସ କ'ଣ। ଓଡ଼ିଶା ଗୋଟେ ଗୌରବଶାଳୀ ରାଷ୍ଟ୍ର ଥିଲା, କେବେ ତାର ସଂସ୍କୃତି ଥିଲା, ଖାଲି ଆଜି ଶ୍ରୀମନ୍ଦିରର କଥା ଜାଣିଛନ୍ତି ଲୋକ, ମାତ୍ର ବାକି ଇତିହାସ କଥା କେହି ଜାଣିନାହାନ୍ତି। ସେଥିପାଇଁ ଆଜି ଆମେ ବହୁତ ଖୁସି, ମୁଁ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଟିମ୍ ତରଫରୁ ଏଠି ଆସିଛି, ଆଉ ଏହି ଉନ୍ମୋଚନ ଅବସରରେ ଏଠି ଉପସ୍ଥିତ ଅଛି। ମୁଁ ପୁରା ଆମର ଭାରତୀୟ ଜନତା ପାର୍ଟି ଟିମ୍ ତରଫରୁ ପ୍ରଧାନମନ୍ତ୍ରୀ ଏବଂ ଯିଏ ଏହି ବହିଟା ଲେଖିଥିଲେ ଡକ୍ଟର ହରିକୃଷ୍ଣ ମହତାବ, ତାଙ୍କ ପୁତ୍ର ଆଜି ଉନ୍ମୋଚନ ଅବସରରେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି କି ଆମର ଏଇ ଓଡ଼ିଶାର ଏଇ ଗୌରବଟା ସେ ଦୂର ଦେଶରେ ଫୈଲାଇବା ପାଇଁ ବ୍ୟବସ୍ଥା କରୁଛନ୍ତି।